Don't keep too many photos.
କଣ କଲ ଦଉଛ ତମେ କଣ କଲିଲ ହଉ ଆଚ୍ଛା ମ୍ୟାଡମ ଆପଣ କଣ କରନ୍ତି ମାଧୁରୀ ସେ ଫିଲ୍ମ କରିବ ତମ ଝିଅ ଯେମିତି ହେଇଛି ନା ସେଟା ମାଧୁରୀ କରିଲା କଟିଲା ଇଏ ସୋଲିଡ ବି ତା ପାଖରେ ଟିଉସନ ହେବେ କିଛି ନହେଲେ ବି ତମ ଝିଅର ବଡି ସିଷ୍ଟମ ଯାହା ହେଇଛି ନା କିଛି ନହେଲେ ବି ଯାତ୍ରା ପାର୍ଟିକି ଛାଡ଼ିଦେବେ ଖାଲି ଯାତ୍ରା ପାର୍ଟିକି ଛାଡ଼ିଦେବେ ନା ବର୍ଷକୁ 30,000 ଟଙ୍କା ପାଇବ ସେ ଯାତ୍ରା ପାର୍ଟିରେ ପୁରା ବୁଢ଼ୀ ଗୁଡାକ ହିନ୍ଦୁ କରୁଛନ୍ତି ଆଉ ତମ ଝିଅ ତ ଖାଲି ମହୁତ କରୁଛି ଦେଖୁଛି ଗୋଟେ କାମ କର 3-4 ସର୍ଟ ଉଠ ତମର ଫଟୋ ମୁଁ ଆମର ଫିଲ୍ମ ଲାଇନ ଆଉ ଯାତ୍ରା ପଡ଼ିଶର ବାବୁ ପଠେଇଦେବି ତାପରେ ଦେଖିବେ ସେ ନୂଆ ଲମ୍ବା ଲାଇନ ତମ ଘର ଆଗରେ ନ ଲାଗିଛି ଥରେ ସ୍କୁଲ ବାପୁ ସାର ସହିତ ମୋ ଝିଅ ପାଠ କରୁଥିଲା ଇଏ ବାପୁ ସାର ସେ ଏତେ ବଡ଼ ଥିଲ କାହା ସହିତ ପାଠ କରୁଥିଲ ତମ ଝିଅ ସେମିତି ଲଭ ଚୋରି କଲାବେଳେ ସେ ପାପ କରୁଥିଲା ମିଲୁ ଭାଇ ସେ ଆମର କବି ସୁନ୍ଦର କବି ସୁନ୍ଦର ସିଏ ଫିଙ୍ଗେ ମୋ ଝିଅ ହିରୋ କିଏ ହେଲେ ଅଛି
তোমার ইন্টারেস্ট আছে তো আছে মানে না কোনো না হ্যাঁ বাবা উঠা স্টাইল নে হ্যাঁ উঠা উঠা সেই বলছো সেই বলছো তোমার গুণ বলা নি গলার পছন্দ কি আসিকে তোমার ভিডিওটা দেখবো ভিডিওটা জানিপার কিছু জানি না আসুচি।